ପାଠ ନ ପଢ଼ି କୁଆଡ଼େ ଯାଇଥିଲ? ଏକ କରିବାକୁ ପାଠ ପଢ଼ିଲା ବେଳେ କ'ଣ ଏକ କରିବାକୁ ଯାଆନ୍ତି କି? ଯାଆନ୍ତି। ହଁ ନା। ହଁ। ତୁମ ଘରେ କେତେ ଜଣ ରୁହନ୍ତି? ମୋ ଘରେ 4 ଜଣ ରୁହନ୍ତି। ତୁମେ ବାବାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ? ବାପାଙ୍କୁ। କାହିଁକି? ମାମାଙ୍କୁ କାହିଁକି ଭଲ ପାଅନି କି? ମାମା ପିଟନ୍ତି। ମାମା ପିଟନ୍ତି। ତୁମକୁ ଖାଇବାକୁ କିଏ ଦିଅନ୍ତି ବେଶକା? ବାପା। ବାପା। ବାବା କେଉଁଠି ରୁହନ୍ତି କି? ବାବା ବାଲେଶ୍ୱର ରୁହନ୍ତି। ଯେତେବେଳେ ଆସନ୍ତି ସେତେବେଳେ ବହୁତ ଛଡେଇ ଦିଅନ୍ତି। ବାବା ଦଉଛି। ଆଉ ମାମା ଯେଉଁ ବାବା ପଳେଇଲା ପରେ ଆଉ କିଏ ଦେଉଛି ତୁମକୁ? ଦେଖନ୍ତୁ ସେ ପାଠ ନ ପଢ଼ି କେମିତି ବୁଲୁଛନ୍ତି। ତା ପାଠ ତା ମାମା ବସିଛନ୍ତି ଟୋଟାଲି ପାଠ ପଢ଼ୁନାହାନ୍ତି। ଟୋଟାଲି ଡ୍ୟାନ୍ସ ପାଠ ପଢ଼ିଲା ଯେଉଁ ଡ୍ୟାନ୍ସ କରନ୍ତି ନା କାହିଁକି? ଦେଖନ୍ତୁ ତାଙ୍କ ମାମା ବାଡ଼ି ଧରିକି ବସିଛନ୍ତି। ପାଠ ନ ପଢ଼ିଲେ ଏବେ ପିଟାଟା ଷ୍ଟାର୍ଟ ହେବ। ଚାଲିବ ତାପରେ ଦେଖିବା ଟିକେ କ'ଣ ଲେଖୁଛନ୍ତି ପାଠ ଅକ୍ଷର ଟୋଟାଲି ନାହିଁ ଶୂନ।